ଆଜ୍ଞା, ସରକାର କ'ଣ କରିଥିଲେ ସବୁ ସ୍ତ୍ରୀ ଲୋକମାନଙ୍କୁ ସଶକ୍ତି ହେବା ପାଇଁ ତାଙ୍କର ଗୋଟେ SHG ଗ୍ରୁପ୍ ବନେଇଛନ୍ତି। କେତେ ଗ୍ରୁପ୍ ସବୁ ହେଇଛି ଜାଣିଛନ୍ତି? ତାର ସବୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, କେତେ କ'ଣ କ'ଣ ଅଛନ୍ତି ହେଁ। ଆର ତାଙ୍କ ଅଣ୍ଡରରେ 12 ଜଣ ଲେଖା ଲୋକ ମାଇ ପିଲା କାମ କରୁଛନ୍ତି, ମାନେ କାମ କରୁଛନ୍ତି ମତଲବ ମେମ୍ବର ହେଇଛନ୍ତି। ସେଥିରୁ ପଇସା ଆସିବାର, କିଏ ଲୋନ୍ ଉଠେଇବାର, କିଏ ପଇସା ଜମା କରିବାର, ଏତେ ସବୁ ପାଠ ସବୁ ଅଛି। ଏବେ କ'ଣ ହେଇଛି, ସଭାପତି ଆଉ ସମ୍ପାଦକ ମାନେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ 19 ଲକ୍ଷ ଟଙ୍କା। ମୁଁ କହୁନି, ନାନି କହୁଛନ୍ତି। ଶୁଣ, ସେକ୍ରେଟାରୀ ପ୍ରେସିଡେଣ୍ଟ ଯେତେବେଳେ ତାର ଅଛନ୍ତି ଅଥରିଟି, ତାହେଲେ ତାଙ୍କ ଦ୍ୱାରା ହିଁ ହେଇଥିବ, କାରଣ ସେମାନେ ସିଗ୍ନେଚର୍ ନକଲେ ତ ହେଇପାରିବନି ନା। ସେମାନେ ହିଁ ସିଗ୍ନେଚର୍ କରୁଛନ୍ତି, ପଇସା ସେଇମାନେ ଉଠାଉଛନ୍ତି। ଆମେ ଯେଉଁ ମହିଳା ମହାସଂଘରେ ଆମେ ଲୋନ୍ ନେଉଛୁ, ସୁଧଟା ଦେଉ, ସେଇ ସୁଧଟା ହିଁ ସେମାନେ ନେଇଛନ୍ତି ଆମ କତୁରୁ। ଆମ ରକ୍ତ ପଇସା ପଇସା ସେମାନେ ନେଇଛନ୍ତି, ଆମେ ଚାହୁଁଛୁ ଆମ ପଇସାଟା ଆମେ ଫେରିବୁ। ଆଜ୍ଞା, ସଭାପତି ହେଉଛନ୍ତି ରମଣୀ ବିଶ୍ୱାଳ, ଆଉ ସମ୍ପାଦକ ହେଉଛନ୍ତି ରମାମଣି ମାଝି। ଇଏ 2 ଜଣ ଯାକ ଲୋକ ଏ ଗରିବ ଲୋକମାନଙ୍କର, ସ୍ତ୍ରୀ ଲୋକମାନଙ୍କର 19 ଲକ୍ଷ ଟଙ୍କା ଆଜ୍ଞା ଚଳୁ କରିଦେଇଛନ୍ତି। ସେମାନେ କେମିତି ଦୁଃଖ ପାଇକି କହୁଛନ୍ତି, ରକ୍ତ ଗଡ଼େଇକି ସେ ପଇସାରେ ସୁଧ ରଖିକି ରଖିଥିଲେ ଏମାନେ ଟୋଟାଲି ଚଳୁ କରୁଛନ୍ତି। ଆହୁରି ଗୋଟେ କଥା, ଏମାନେ ଯଦି କହୁଛନ୍ତି କି ଆମେ କିଛି ଜାଣିନୁ, କେମିତି ଜାଣିନୁ? ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଯଦି ସାଇନ୍ ନ କରିବେ, କିଏ ମାତ୍ର ପଇସା ଉଠାଇ ପାରିବେନି। ଆର କାଗଜପତ୍ର କ'ଣ ମିଛ କହିବ? ଆର କାଗଜପତ୍ରରେ ବି ଲେଖା ଅଛି ଏଥିରେ ପଇସା ଉଠାଇକି ଡିପୋଜିଟ୍ ବି ହେଇଯାଇଛି, ଦେଖୁନାହାନ୍ତି କାଗଜଟା? ଏମାନେ କି ପାଲା ସବୁ କରିଛନ୍ତି ଆପଣ ଜାଣିକି ବହୁତ ଖୁସି ହେବେ। ଇଏ ଖାଲି ଗୋଟେ ହାତର କ'ଣ ପାୱାର ବୋଲି ଭାବୁଛନ୍ତି? ଏବେ ନମ୍ବା ହାତ ଟୋଟାଲ ଉପରେ ଇଏ ଚଳୁ କରିକି ନଣ୍ଡା କରିକି ଖଟ ଖାଇ ଖଟୁଲି ଖାଇଯାଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ପାୱାର ଅଛି। ତାଙ୍କର ହଜବେଣ୍ଡ ମାନେ ଯିଏ ପ୍ରେସିଡେଣ୍ଟ ଅଛନ୍ତି ହଁ, ତାଙ୍କର ହଜବେଣ୍ଡ ହେଉଛନ୍ତି କିଏ ଜାଣିଛନ୍ତି? ଶାସକ ଦଳର ସରପଞ୍ଚ ଆଜ୍ଞା, ଦେଖୁନାହାନ୍ତି ପୋଷ୍ଟରଟା? ଆହୁରି ଅଛି, ତାଙ୍କର ବହୁ ପିଲାକୁ ଏବେ ଇଲେକ୍ସନରେ ଛିଡ଼ା କରିଛନ୍ତି। ବାପା ପାର୍ଟି ଫୁଲ ପାୱାରରେ, ଆଉ ତାଙ୍କ ପୁଅ ଡିଲର ତାହେଲେ ଗାଁକୁ ଷ୍ଟ୍ର ଲଗେଇ ସୁସ୍ଥି ଦେବେ, ଆଉ ଛାଡ଼ିବେନି। ଇଏ ଭାଇ ସ୍ତ୍ରୀ ଲୋକଙ୍କ ପଇସା, ଇଏ ସ୍ତ୍ରୀ ଲୋକ ଭାଇ ତାଙ୍କୁ ଡରିକି ପୋଲିସ ବାଲା ବି ବାଟ ଛାଡ଼ିଦେବେ, ଇଏ ତାଙ୍କେ ପଇସା ଖାଇଦେଇଛନ୍ତି, କେତେ ଟ୍ୟାଲେଣ୍ଟେଡ୍ ଭାବ। ହେରେ ଆଉ ଜଣେ ଭାଇ ନା କ'ଣ କହୁଛନ୍ତି ଶୁଣନ୍ତୁ। ସରକାର 25 ଲକ୍ଷ ଟଙ୍କା ଦେଇଲେ ମାସକୁ, ତାପରେ ଏମାନେ ଯେଉଁ ମାସକୁ ମାସ ଭରୁଛନ୍ତି 2013 ଆଜି 2021 ସୁଦ୍ଧା ମୁଁ ହିସାବ କଲାକୁ ମାନେ ଡିପୋଜିଟ୍ ପଇସା ଖାଲି 40 ଲକ୍ଷ ପରେ ହେଉଛି। ତେଣୁକରି ମୋର ଗୋଟେ ସନ୍ଦେହ ହେଲା, ତାହେଲେ ମୁଁ RTO ମଗେଇଲି ଆଉ, ମଗେଇଲା ବେଳକୁ RTO 37 ଲକ୍ଷ ଟଙ୍କାର ହିସାବ ଏପଟେ କଲା ପରେ, ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରିସାରିଲା ପରେ ବି 88,000 ରିପୋର୍ଟ ଦେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆ ଭିତରେ ଆହୁରି କିଛି ବହୁତ ପଇସା ଅଛି। ଆଜ୍ଞା, ଏତେ ଲୋକଙ୍କ କଥା ଶୁଣିଲେ ଆମେ ଟିକେ ଏବେ ବାସୁଦେବପୁର ବିଡିଓ ମାନେ ଫୋନ କଲରେ ଟିକେ କଥା ହେଇଯିବା, କ'ଣ କହୁଛନ୍ତି? ସେମାନେ ଅଭିଯୋଗ ଆସିଛି, ତାର ଏନକ୍ୱାରି କରାହେଇଛି, କରି ତାକୁ ଆମେ ଇଏ କରୁଛୁ, ସେ ରିପ୍ଲାଇ ଦିଅନ୍ତୁ, ରିପ୍ଲାଇ ତାଙ୍କ ବାବା ପାଇଁ କୁହାଇଛି, କାର୍ଯ୍ୟାନୁଷ୍ଠାନ ହବ ଜମାବନ୍ଦ। କଥା ଶୁଣି ମୋର ମୁଣ୍ଡ ପୁରା ଟିଣ ହେଉଛି, ମୁଁ ସେ କ'ଣ କହିଲେଣି ଶୁଣନ୍ତୁ। ଆମେ ଚାହୁଁଛୁ ଏଇ ଯେଉଁ ଘୋଟାଲା ହେଇଛି ମହାସଂଘ ଘୋଟାଲା, ଇଏ ଠିକ୍ ଭାବରେ ହେଇନି ଯେ 88,000 ନୁହେଁ, ଆହୁରି ସ୍ପେଶାଲ ଅଡିଟ୍ ହଉ ଏବଂ ବହୁତ ପଇସା ଏଥିରେ ବାହାରିବ ବୋଲି ଆମେ ଆଶା କରୁଛୁ। ସବୁ ବାହାରିବ, ପୁରା ବିଶ୍ୱାସ କର, ଏତିକି ସତ କହିଛନ୍ତି, ଏତିକି ଟଙ୍କା କ'ଣ ଆହୁରି ନା ଆହୁରି ଟଙ୍କା ଖାଇଦେବେ, ସବୁ ତଦନ୍ତ କଲେ ଆଜ୍ଞା ବାହାରିବ, ହେଲେ ତଦନ୍ତ କରିବ କିଏ? ସେଇଟା ବି ପ୍ରଶ୍ନବାଚୀ, ଏଇଠି ନାନି କିଏ କହିଲେଣି ଶୁଣ? ତ କ୍ୟାସିୟର ଅଛି, କିନ୍ତୁ ମୋତେ କୌଣସି ମିଟିଂ କି କୌଣସି କାର୍ଯ୍ୟରେ ମୋତେ ଇନଭଲ୍ଭ କରାନ୍ତିନି କି ଡକାନ୍ତିନି, ସେ ତାଙ୍କର ମନକୁ ମନ ସବୁ ନିଜେ ନିଜେ କରନ୍ତି। ଆଉ ସାର୍, ଆମେ ଏଇ ପେପରରୁ ଜାଣିଲା ପରେ, ଏଇସବୁ ଜିନିଷ ଘଟାଲା ହେଇଛି ବୋଲି ଜାଣିଲା ପରେ, BDO PDଙ୍କୁ ବି ଆପ୍ଲିକେସନ୍ ଦିଆହେଲା, ଉପର ଅଧିକାରୀଙ୍କୁ ବି ଜଣାହେଲା, ଜଣେଇଲା ପରେ ସେ କୌଣସି ଆପ୍ଲିକେସନ୍ ବି ରିସିଭ୍ କରୁନାହାନ୍ତି। ହଉ ଆଜ୍ଞା, ଆମେ ଏତେ ଭରସା କରିକି ଗ୍ରୁପ୍ଟେ ବନେଇଛୁ,
ଆଜ୍ଞା ଆପଣ ବି ସେଇ ଗ୍ରୁପ୍ରୁ ମେମ୍ବର ଅଛନ୍ତି, ପ୍ରେସିଡେଣ୍ଟ ସେକ୍ରେଟାରୀ, ଆମେ ବହୁତ ଭରସା କରିକି ଆପଣଙ୍କୁ କରିଥିଲୁ, କିନ୍ତୁ ଆପଣ ଯେଉଁ ପାୱାରଟା ଦେଖେଇଦେଲେ ସେ ପାୱାର ଆପଣ ଜାଣିନାହାନ୍ତି, ଆପଣଙ୍କ ପାୱାର ଆଗରେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ଲଳିତା ପାୱାରର ଭେଷ ବାହାର କରିବେ, ପୁରା ତମର ରଙ୍ଗ ଛଡ଼େଇଦେବେ। ଭଲରେ ଭଲରେ ତାଙ୍କ ପଇସା ଦେଇଦିଅ, ନହେଲେ ଆଗକୁ ପରିସ୍ଥିତି ପୁରା ଫୁଲ୍ରୁ ଜଟିଳ ହେଇଯିବ, ବୁଝିଲେ ନା।